ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଗଜପତି ୟୁଟ୍ୟୁବର ଲାଜର ମାଝୀ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ବିଗତ ବର୍ଷରେ ଯଦି ବି ଆପଣମାନଙ୍କ ଜୀବନରେ ବା ଆପଣମାନଙ୍କ ହୃଦୟରେ ଯଦି କିଛି ଆଘାତ ଦେଇଛି, ତ ନିହାତି କ୍ଷମା କରିବେ। ଆଉ କାହିଁକି ନା ପରସ୍ପରକୁ କ୍ଷମା କରିକି ଆଗକୁ ବଢ଼ିବାଟା ହିଁ ସବୁଠୁ ବେଟର୍। ମୋ ଲାଇଫ୍ରେ ଏମିତି ବହୁତ କିଛି ଶତ୍ରୁତା ଅଛନ୍ତି, ସେମାନଙ୍କୁ ମଧ୍ୟ କ୍ଷମା କରିଛି। ଆଉ କାହିଁକି ନା ଆମେ ଜଣକୁ କ୍ଷମା ଦେଲେ ଆମକୁ କ୍ଷମା ମିଳିବ। ତ ସେଇଟା ଆମର ଧର୍ମଶାସ୍ତ୍ର ବାଇବେଲ କୁହେ ଯେ ତୁମେ ଅନ୍ୟକୁ କ୍ଷମା କର, ତାହେଲେ ତୁମକୁ ଉପରବାଲା କ୍ଷମା କରିବ। ତ ସେଥିପାଇଁ ଯଦି ଆମେ ଏ ଜୀବନରେ ଯଦି ପରସ୍ପର ସହିତ ଯଦି ଆମେ କ୍ଷମା ଭିକ୍ଷା ହେଇ ଯଦି ଆଗକୁ ବଢ଼ିବା, ତ ଏଇଟା ହେଉଛି ମଣିଷତା ଜୀବନ। ତ ସେଥିପାଇଁ ଧର୍ମଶାସ୍ତ୍ର ଆମର ବାଇବେଲ କୁହେ ଯେ ନୂଆ ଲୁଗାରେ ଯଦି ଆମେ ପୁରୁଣା ଲୁଗା ଯଦି ଆମେ ଯୋଡ଼ିବା, ସେଇଟା କେବେ ଲାଷ୍ଟିଂ ଯିବନି। ସେଥିପାଇଁ ନୂଆ ନୂଆ ହିଁ ରହିବ, ପୁରୁଣା ପୁରୁଣା ହିଁ ରହିବ। ତ ସେଥିପାଇଁ ଆପଣମାନଙ୍କ ଜୀବନରେ ଯାହା କିଛି ବି ଆପଣ କରିଛନ୍ତି, ଆପଣମାନେ କରିଛନ୍ତି ବିଗତ ବର୍ଷରେ, ସେସବୁ ଛାଡ଼ିଦିଅ, ନୂଆ ଜୀବନ ଷ୍ଟାର୍ଟ କର ଆଉ ଆଗକୁ ବଢ଼। ମୁଁ ନିହାତି ଆପଣମାନଙ୍କ ପାଇଁ ପ୍ରେୟର୍ କରିବି ଆଉ ଯେମିତିକି ଆପଣମାନଙ୍କର ଭବିଷ୍ୟତ ଆଲୁଅ ହେବ, ଆପଣମାନଙ୍କର ପରିବାର ସହିତ ଆଗକୁ ଯାଇପାରିବେ ବା କିଛି କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଯେହେତୁ କିଛି ମୋର ସୋସିଆଲ ମିଡ଼ିଆରେ ଯୋଡ଼ିଛନ୍ତି, ସେହି ସମସ୍ତେ ମୋର ଗୋଟିଏ ପରିବାର ସଦୃଶ୍ୟ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣମାନେ ମୋତେ ସପୋର୍ଟ କରିଛନ୍ତି ବା ଆପଣମାନେ ମୋ ସହିତ ଯୋଡ଼ି ରହିଛନ୍ତି। ତ ମୁଁ ଏତିକି ହିଁ କହିବା ପାଇଁ ଚାହୁଁଛି, ଯେହେତୁ ଗୋଟେ ନୂଆ ବର୍ଷରେ ମୁଁ ଆଜିଠାରୁ ନୂଆ ଲାଇଫ୍ ଗଢ଼ିବି ବା ନୂଆ ଜିନିଷ ଶିଖିବି, ନୂଆ ଜିନିଷ କରିବା ପାଇଁ ଚାହୁଁଛି। ତ ଆପଣମାନେ ମୋ ସହିତ ଆକ୍ଟିଭ୍ ହେଇ ରୁହନ୍ତୁ ଆଉ ଆପଣମାନଙ୍କ ଜରିଆରେ ମୁଁ ଯେଉଁ ଜିନିଷ ଭାବିଛି, ଯେଉଁ ଜିନିଷ କରିବା ପାଇଁ ଚାହୁଁଛି, ଯେଉଁ ଜିନିଷ କରୁଛି, ତ ସେ ଜିନିଷ ମୁଁ କରିକି ଦେଖାଇ ପାରିବି। ଆଉ ଧନ୍ୟବାଦ ବହୁତ ବହୁତ। ଆଉ ଦେଖିବା ଆଗକୁ, ମୋର ବହୁତ ଚେଷ୍ଟା ଅଛି ଯେ କିଛି ଗୋଟେ ସୋସିଆଲ ମିଡ଼ିଆରେ କରିବାର ମୋର ଗୋଟେ ବହୁତ ଇଚ୍ଛା ଅଛି। ତାହା କେବଳ ଆପଣମାନଙ୍କ ଜରିଆରେ ହିଁ ମୁଁ କରିପାରିବି। ତ ଆଜି ଏତିକି ହିଁ ରହିଲା। ନିହାତି ଆପଣମାନଙ୍କ ସେକେଣ୍ଡ ଭିଡ଼ିଓରେ ବହୁତ କିଛି ଆପଣମାନଙ୍କୁ କହିବାର ଅଛି। ଧନ୍ୟବାଦ, ନମସ୍କାର, ବାଏ ବାଏ।